ଓଡ଼ିଶାରେ ଆକ୍ସନ୍ ମୋଡ୍ରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ପରେ ରାଜ୍ୟ କାର୍ଯ୍ୟକାରିଣୀ କରିବ। ରାଜ୍ୟ ରାଜଧାନୀ ନୁହେଁ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଏପ୍ରିଲ 22 ଓ 23 ଦୁଇ ଦିନ ଧରି ବିଜେପି କରିବ ରାଜ୍ୟ କାର୍ଯ୍ୟକାରିଣୀ। ଜାତୀୟ କାର୍ଯ୍ୟକାରିଣୀରେ ମିଶନ ଗ୍ରାଉଣ୍ଡ ୱାର୍କ ନେଇ ପ୍ରସ୍ତୁତ ହୋଇଥିବା ଖସଡ଼ାର ମାନସ ମନ୍ଥନ କରାଯିବ। ଏହାଛଡ଼ା ସଂଗଠନକୁ ମଜବୁତ ପାଇଁ ନେତାଙ୍କୁ ବୁଥ ସ୍ତରକୁ ଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଜାତୀୟ କାର୍ଯ୍ୟକାରିଣୀରେ ହୋଇଥିବା ପ୍ରସ୍ତାବଗୁଡ଼ିକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟକୁ କେନ୍ଦ୍ର ଦେଉଥିବା ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ମନ୍ତ୍ରଣାଳୟର ତଥ୍ୟ ରଖି ସେ ଅଭିଯୋଗ କରିଛନ୍ତି, 2014-15 ବର୍ଷ ପାଇଁ ରାଜ୍ୟକୁ 12 ଯୋଜନାରେ ଆସିଥିଲା 421,28,48,000 ଟଙ୍କା, କିନ୍ତୁ ସରକାର ଅଧା ଅର୍ଥାତ 2,68,53,000 ଟଙ୍କା ଖର୍ଚ୍ଚ କରି ବିନିଯୋଗ ପ୍ରମାଣପତ୍ର ଦେଇଛନ୍ତି। ସେହିପରି 15-16 ବର୍ଷ ପାଇଁ ମନ୍ତ୍ରଣାଳୟ ଦେଇଥିବା ଟଙ୍କାର ବି ସଠିକ୍ ବିନିଯୋଗ ହୋଇନାହିଁ। ଗତ 3 ବର୍ଷ ଭିତରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ରାଜ୍ୟକୁ 1,500 କୋଟି ଟଙ୍କା ଦେଇଥିଲେ। ଏହାର ବିନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିଛନ୍ତି ଜୁଏଲ। ସେ କହିଛନ୍ତି, ନବୀନ ବାବୁ ଗଣମାଧ୍ୟମରେ ସବୁବେଳେ କେନ୍ଦ୍ରର ଅବହେଳା କଥା କହୁଛନ୍ତି। ସେ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ କେନ୍ଦ୍ର ଉପରେ ଏପରି ଆରୋପ ଲଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।